ପୁଣି ଅଶାନ୍ତ ହୋଇଉଠିଛି କଳିଙ୍ଗନଗର। ଜୀବନ ଜୀବିକା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଶ୍ରମିକ ଓ କର୍ମଚାରୀ। ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ କାରଖାନାର ଅଚଳାବସ୍ଥାକୁ ନେଇ ଏହି ଆନ୍ଦୋଳନ ମୁଣ୍ଡ ଟେକିଛି। ସାତ ମାସର ବକେୟା ଦରମା ଓ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଶ୍ରମିକ ଓ କର୍ମଚାରୀ। ଆଜି ସକାଳୁ ଡୁବୁରୀ ଛକଠାରେ ଏମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅର୍ଥନୈତିକ ଅବରୋଧ କରିଛନ୍ତି। ସେପଟେ ଏହି ଆନ୍ଦୋଳନ ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଶିଳ୍ପାଞ୍ଚଳକୁ ସମସ୍ତ ଦିଗରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଶିଳ୍ପାଞ୍ଚଳରେ ଅର୍ଥନୈତିକ ଅବରୋଧ ଫଳରେ ବିଭିନ୍ନ କାରଖାନାକୁ ଯାତାୟତ ମାଲ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର ଅତିରିକ୍ତ ଏସ୍ପି ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତେ ସମସ୍ତଙ୍କୁ ସହାୟତା ମିଳୁଛି, କିନ୍ତୁ ଆମମାନଙ୍କ ଅବସ୍ଥା ଏତେ ଶୋଚନୀୟ ହୋଇଯାଇଛି ଯେ ଆମେ ଆଉ ଘରେ ବସିକି ରହିପାରିଲୁନି। କାରଣ ରାଜରାସ୍ତାକୁ ଓହ୍ଲାଇଲେ ହିଁ ଆମର ବୋଧେ ସରକାର କିଛି ଆମକୁ ଦୃଷ୍ଟି ନିକ୍ଷେପ କରିବେ କି କ'ଣ କରିବେ। ଆମର କିଛି ବି ମାନେ ଖାଇବାକୁ ମିଳୁନି, ଆମେ ପରିବାରକୁ ପ୍ରତିପୋଷଣ କରିପାରୁନୁ, ବହୁତ କିଛି ଆମର ଅସୁବିଧା ହେଉଛି, ସେ କଥା ଆମେ ଭାଷାରେ ବି ପ୍ରକାଶ କରିପାରୁନୁ, ଏତେ କଷ୍ଟରେ ଆମେ ରହିଛୁ। ଆଜି ନୀଳାଚଳ ଇସ୍ପାତ ବନ୍ଦ କରିକି ସାତ ମାସ ହେଲା, ନାହିଁ ନଥିବା ଦରମା ଟୋଟାଲ ଗୋଟେ ଟଙ୍କା ନାହିଁ, ଯେଉଁଟାକି ଆମର ପିଲାମାନେ ଆମର ଆଉଷ୍ଟି ଯାଗାର ଘର ବାଡ଼ି ଯାଇଛି, ଜମି ହରାଇଛନ୍ତି, ସେମାନଙ୍କ ମଧ୍ୟରୁ ଦଶ ଜଣ ମଲେଣି, ଆହୁରି ବି 20 ଜଣ ମରିବା ଅବସ୍ଥାରେ ଅଛନ୍ତି। ନୀଳାଚଳ ଇସ୍ପାତ ଟିକେ ବି ଅନଉ ନାହିଁ, କି ଗୋଟେ ମେଡିସିନ୍ ଖର୍ଚ୍ଚ ବି ଦେଉନାହିଁ। 5000 ଉର୍ଦ୍ଧ କର୍ମଚାରୀ ନୀଳାଚଳ ଇସ୍ପାତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ବହୁତ ଦୁର୍ଦ୍ଦଶାରେ ବର୍ତ୍ତମାନ ଦେଇ ଗତି କରୁଛନ୍ତି। ଆମେ ବିସ୍ଥାପିତ ପରିବାର, ଆମେ ଦାବି କରୁଛୁ ଯେ ଆମର ଜମି ଜାଗା ଜମି ଘର ଦ୍ୱାର ସବୁ ଆପଣମାନେ ଗ୍ରହଣ କରିଛନ୍ତି, ସରକାର ନେଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାମ କରିବା ପାଇଁ, ବର୍ତ୍ତମାନ ଆମର ଜୀବନ ଜୀବିକା ସବୁ ହରାଇ ସାରିଲୁଣି। ରାଜ୍ୟ ସରକାର ଏବଂ ଦ୍ୱିତୀୟରେ ହେଲା କେନ୍ଦ୍ର ସରକାର ଆଜି ମିଳିମିଶି ଯେଉଁଟାକି ଗୋଟେ ଏକମାତ୍ର କଳିଙ୍ଗନଗରରେ ଯେଉଁ ରାଷ୍ଟ୍ରୀୟ ଉଦ୍ୟୋଗ ଅଛି ଆଜି ଗୋଟେ ବ୍ୟକ୍ତିଗତ ମାଲିକାନା ହାତରେ ଟେକି ଦେଉଛନ୍ତି। ଏଥିପାଇଁ ଆମେ ଯେଉଁ ସାତ ଆଠ ମାସ ହେଲା ଆମେ ଯେଉଁ ବେତନ ପାଇନୁ, ଏଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଉଛୁ।